କେବଳ ଧନୀ ଲୋକ 20,000 ଟଙ୍କାରେ 5 ଟଙ୍କା ତାଙ୍କୁ ଦେଉଛନ୍ତି ଖର୍ଚ୍ଚ ବାବଦରେ। ଯେତେ ଲାଇନ୍ରେ ଅଛନ୍ତି ସେଠୁ 200 ମହିଳା ତାଙ୍କୁ 20,000 ଲେଖା ଦିଆହେଇଛି, ସେ ଭଙ୍ଗେଇ ଦେଲେ 5 ଟଙ୍କା ନେଉଛନ୍ତି। ପ୍ରାୟ 3 ଦିନ ହେଲେ ସେ ଏତେ ରୋଜଗାର କରୁଛନ୍ତି। ଲେବର ଶ୍ରେଣୀର ଲୋକଗୁଡ଼ିକ ଆଉ ମଜୁରିକି ନଯାଇ ମୂଲିଆ କାମ ନ କରି ଏ ଶିଳ୍ପପତି, ଏ ଜୁଏଲର, ଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏ ବଡ଼ ବ୍ୟବସାୟୀ, ବଡ଼ ଲୁଗା ଦୋକାନୀ ସେଇ ଲେବରମାନଙ୍କୁ ଧରେଇ ଦେଇଛନ୍ତି 20,000 ଲେଖା। ତୁମେ 20,000 ଭଙ୍ଗେଇ ଦେବ, 500 ନେବ। ସେ ଆଉ ମୂଲକୁ ନଯାଇ, ମୂଲ ଲାଗିବାକୁ ନଯାଇ, ମୁଁ ସେ ମହିଳାକୁ ପଚାରିଲି ଗୋଟେ ଲାଇନ୍ରେ, ବୋଲେ ତୁ କ'ଣ ଏଠି, ତୋତେ କିଏ ଦେଲା 20,000 ତୁ ଭଙ୍ଗେଇବାକୁ, ନା 5 ଟଙ୍କା ପାଇବୁ ଆମେ। ଗୋଟେ ଟୋକା ଉପଚାରେ ଘିରେ, ତୁ କ'ଣ ଏଠି, ନା ଆଜ୍ଞା 5 ଟଙ୍କା ପାଉଛୁ। 20,000 ଟଙ୍କା, 20,000 ଟଙ୍କାର 2,000 ନୋଟ ଭଙ୍ଗେଇ ଦେଲେ ସେ ଲେବରମାନେ, ଯେଉଁ ଭଉଣୀମାନେ ଭାଇମାନେ 5 ଟଙ୍କା ପଇସା ଦେଖେଇଲେ ମୋତେ, ବୋଲେ ଲୁଚା ଚୋରା ନାହିଁ, ଆମେ 3-4 ଦିନ ଆଣି ଏଇଟା ରୋଜଗାର କରିକି ଅଛୁ। ତେଣୁ ଏଇଟା ସ୍ପଷ୍ଟ ଲୋକଙ୍କ ମତ, ଲୋକ କରୁଛନ୍ତି, ଲେବର ଶ୍ରେଣୀ ଲୋକ, ଗରିବ ଲୋକ ବଞ୍ଚିଛନ୍ତି ଏ ଟଙ୍କା ଭଙ୍ଗେଇକିରି। କେବଳ ଧନୀ ଲୋକ 20,000 ଟଙ୍କାରେ 5 ଟଙ୍କା ତାଙ୍କୁ ଦେଉଛନ୍ତି ଖର୍ଚ୍ଚ ବାବଦରେ। ନୂଆ ପ୍ରୟାସ ସବୁ କର୍ମଚାରୀମାନେ, କ'ଣ ସବୁ କର୍ମଚାରୀ ଖରାପ, 80 ଭାଗ କର୍ମଚାରୀ ଖାଇ ଯାଉଛନ୍ତି ରାଜ୍ୟଟାକୁ, ଦେଶଟାକୁ 80 ଭାଗେ। ଭୁବନେଶ୍ୱର ଯେତେ ଘର ଦେଖିବ 80 ଭାଗେ କର୍ମଚାରୀଙ୍କର ସୁନ୍ଦର ଅଟ୍ଟାଳିକା, ଏ କର୍ମଚାରୀ କମ୍, 20 ଭାଗେ ଭଲ କର୍ମଚାରୀ ଅଛନ୍ତି। ଏ ଶିଳ୍ପପତି ଇନକମ୍ ଟ୍ୟାକ୍ସ ଠକିକିରି, ଏ ବଡ଼ ବଡ଼ ଦୋକାନୀ ଲୁଟ୍ କରୁଛନ୍ତି, ପଇସାଗୁଡ଼ା ତାଙ୍କରି ପାଖରେ ସବୁ ଥୁଆ ହେଇଛି, ଭଙ୍ଗେଇ ପାରିନଥିଲେ, ଗୋଟେ ଏଇନା ବାଟ ଫିଟିଛି ଭଙ୍ଗେଇବା ପାଇଁ ରିଜର୍ଭ ବ୍ୟାଙ୍କରେ। 20,000 5 ଟଙ୍କା ଦେଲେ ଗରିବ ଲୋକ, ଲୋକ ଲାଇନ୍ରେ ଠିଆ ହେଇକି ଦେଉଛନ୍ତି, ଏଇନା ଯାଇକି ଇଣ୍ଟରଭ୍ୟୁ ନେଉନ, ସେଥିରେ ଲୋକମାନେ କହିବେ ଏଇନା ଲାଇନ୍ରେ ଅଛନ୍ତି ଲେବର ଟୋକାମାନେ, ମୂଲକୁ ନଯାଇ ଟଙ୍କା ଭଗେଇ କମାଉଛନ୍ତି, ସ୍ତ୍ରୀ ଲୋକମାନେ କମାଉଛନ୍ତି। ପୁରା ସ୍ପଷ୍ଟ ହେଇଯାଇଛି ଯେ ଦୁର୍ନୀତି ଭିତରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, କର୍ମଚାରୀ ଆମେ ସବୁ ବୁଡ଼ି ଯାଇଛୁ। କେବଳ ଗରିବ ଲୋକ ଏଥିରେ ସଫର କରୁଛନ୍ତି, ମଧ୍ୟବିତ୍ତ ଲୋକ ସଫର କରୁଛନ୍ତି, ନହେଲେ ସମସ୍ତେ ନାଲ। ନାଇଁ ମୋ ପାଇଁ ଜମା ନାହିଁ, ମୁଁ ଯେତେବେଳେ ପ୍ରଥମେ ହେଲାନି ତନା କନା, 10-20 ହଜାର ଥିଲା, ମୁଁ ସେଇଠି ମଗେଇ ଦେଇଥିଲି ଫଟ କିନ୍ତୁ ନାଇଁ, କାଇଁ ବାହାରୁନି। ଘରେ ଗୋଟେ ରଖିଛି ଡେମନଷ୍ଟ୍ରେସନ ପାଇଁ, କେତେବେଳେ ନାତି ଅଣନାତି କହିବେ ଆରେ 2,000 ନୋଟ ଚାଲିଥିଲା, ଆରେ 5 ଆମର ସବୁ ଗୋଟେ ଗୋଟେ ପିସ୍ ଥୁଆ ହେଇଛି ଗୋଟିଏ ଏଣ୍ଟି ନାବାର, ଆଉ ଯେଉଁ ବଡ଼ 100 ଟଙ୍କିଆ 50 ବର୍ଷ ତଳେ ସେ ନୋଟ ବି ଅଛି।